ଭଙ୍ଗା ପଲଙ୍କରେ ନିଦ୍ରା ଯାଉଛନ୍ତି ବିଶ୍ୱନିୟନ୍ତା। ପୁରୁଣା ହେଲାଣି ମହାପ୍ରଭୁଙ୍କ ଗଜଦାନ୍ତ ରତ୍ନ ପଲଙ୍କ। ପଲଙ୍କ ଗୋଡ଼ ସହ ଅନ୍ୟାନ୍ୟ ସ୍ଥାନ ସବୁ ଦୋହଲିଲେଣି। ଦୀର୍ଘଦିନର ଗଜଦାନ୍ତ ସରିଆସିଲାଣି, ଲାଗିଥିବା ରୂପା ବି ଛାଡ଼ିଲାଣି। ବହୁଦିନରୁ ମରାମତି ଦାବି ହେଉଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆବଶ୍ୟକ ପଦକ୍ଷେପ ନିଆଯାଉନଥିବାରୁ ଦୈନିକ ଭଙ୍ଗା ପଲଙ୍କରେ ଶୋଉଛନ୍ତି କଳା ଠାକୁର। ଗୋଟିଏ ପଟରେ ଶ୍ରୀମନ୍ଦିର ବିଭିନ୍ନ ଦ୍ୱାରରେ ରୂପା ଆଚ୍ଛାଦିତ ହେଉଥିବା ବେଳେ ମହାପ୍ରଭୁଙ୍କ ରତ୍ନ ପଲଙ୍କକୁ ମରାମତି ନ କରାଯିବା ଅସନ୍ତୋଷର କାରଣ ହୋଇଛି। ତୁରନ୍ତ ଏହାର ମରାମତି ସହ ନୂଆ ସେଜ ମାଣ୍ଡି ପ୍ରସ୍ତୁତ କରିବା ପାଇଁ ସେବାୟତ ଓ ପରିଚାଳନା କମିଟି ସଦସ୍ୟ ଦାବି କରିଛନ୍ତି। ରତ୍ନ ପଲଙ୍କଟା ଏମିତି ଛୋଟିଆ କୋଟିଆ ପଲଙ୍କ ନୁହଁ ଯେ ତାକୁ ପ୍ରଶାସକ ବି ଚାହିଁଲେ ଇମିଡିଏଟ୍ ତିଆରି କରିପାରିବନି। ତାର ବହୁତ କାରୁକାର୍ଯ୍ୟ ଅଛି, ତା ଦେହରେ କାରୁକାର୍ଯ୍ୟକୁ ଦେଖିକିରି କାମ କରାଯାଏ, ସେଇଟା ରୂପା ଛଣିତ ହେଇଛି। କିନ୍ତୁ ଆମେ ପ୍ରସ୍ତାବ ରଖିଛୁ, ପରିଚାଳନା କମିଟିରେ ପ୍ରସ୍ତାବ ବି ରଖିବୁ ଆଗକୁ, ରତ୍ନ ପଲଙ୍କୁ ନୂତନ ଭାବେ ରିପେୟାର କରାଯିବ। ଆମେ ଦେଖିଛୁ ପଲଙ୍କର ଗୋଟେ ଗୋଡ଼ ନିହାତି ମରାମତି ହେବା ଆବଶ୍ୟକ। ନାଇଁ ତାଙ୍କୁ ତ ନେଇକି ଆମେ ସମସ୍ତେ, ଆଉ ତାଙ୍କର କୌଣସି ଅସୁବିଧା ହେଲେ ଆମେ ନିଶ୍ଚିନ୍ତ ଯେତେ ଶୀଘ୍ର ପାରୁ ଏ କାମ ହେବାଟା ଆବଶ୍ୟକ, ଏଇଟା ଆମେ ଜୋର ଦେଇ ଦାବି କରିବୁ ନିଶ୍ଚିତ। ପଲଙ୍କଟି ବର୍ତ୍ତମାନ ଆଜି ନୁହେଁ, ବିଗତ ଦିନରୁ ମଧ୍ୟ ନଷ୍ଟ ହୋଇଯାଇଛି ଆମେ ଶୁଣିଛୁ। ପଲଙ୍କ ସହିତ ସମ୍ପୃକ୍ତ ଥିବା ସେବାୟତମାନଙ୍କ ରିପୋର୍ଟ ମଧ୍ୟ ପ୍ରଶାସନ ପାଖରେ ଅଛି ଯେ ପଲଙ୍କ ଅଲରେଡ଼ି ମହାପ୍ରଭୁଙ୍କର କମଜୋର ହେଲାଣି ବା ଭାଙ୍ଗିଗଲାଣି, ତାକୁ ପୁନରୁଦ୍ଧାର କରାଯାଉ। ଏହା ଆଜିର ସମସ୍ୟା ନୁହେଁ, ଏହା ସମସ୍ୟା ବହୁତ ଦିନରୁ ମଧ୍ୟ ଅଛି। ଏହା ମଧ୍ୟ ବାରମ୍ବାର ଆମେ ଡିମାଣ୍ଡ ମଧ୍ୟ ଗଣମାଧ୍ୟମ ଦ୍ୱାରା କରିଛୁ, କିନ୍ତୁ ପ୍ରଶାସନ ଏକ କର୍ଣ୍ଣପାତ କରୁନାହିଁ। ଯେହେତୁ ଜଣେ ଅପାରଗ ପ୍ରଶାସନ ବା ଅପାରଗ ପରିଚାଳନା କମିଟି ଦ୍ୱାରା ଶ୍ରୀମନ୍ଦିର ପରିଚାଳନା ହେଉଛି ବୋଲି ଆଜି ନୁହେଁ, ବିଗତ ଦିନ ମଧ୍ୟ ଆମେ ଜାଣିଛୁ। କାରଣ ଶ୍ରୀମନ୍ଦିରର ପ୍ରଶାସନ ପରିଚାଳନା କମିଟି ଏକମାତ୍ର ମହାପ୍ରଭୁଙ୍କର ଅର୍ଥ ଉପାର୍ଜନ କେମିତି କରାଯିବ, କେମିତି ନିଜ ଖାମରେ ପକେଟକୁ ଆସିବ, ସେ ଚିନ୍ତା କରନ୍ତି ଯେ ଗୋଟେ କମର୍ସିଆଲ ବିଜନେସ ସେଣ୍ଟର ଶ୍ରୀମନ୍ଦିରରେ ଖୋଲିଛନ୍ତି। ନିତିଦିନ ବଡ଼ସିଂହାର ବେଶ ପରେ ନିଦ୍ରା ଯାଆନ୍ତି ବଡ଼ ଠାକୁର, ଏଥିପାଇଁ ଶ୍ରୀମନ୍ଦିର ଭିତର କାଠ ଡାହାଣ ପାର୍ଶ୍ୱ ଭଣ୍ଡାର ଘର ସମ୍ମୁଖରେ ରହିଛି ଶ୍ରୀଜୀଉଙ୍କ ଶୟନ କକ୍ଷ। ଏଇଠାରେ ପଡ଼ିଛି ଗଜଦାନ୍ତ ପଲଙ୍କ, ସଜେଇ ହୋଇଛି ସେଜ ଓ ମାଣ୍ଡି, ଏହାରି ଉପରେ ହୋଇଥାଏ ତିନି ଠାକୁରଙ୍କ ଶୟନ ନୀତି। ଏହି ରତ୍ନ ପଲଙ୍କର ତଦାରଖ ଦାୟିତ୍ୱ ଖଟସେଜ ସେବାୟତଙ୍କର, କିନ୍ତୁ ଏହି ପଲଙ୍କ ଆଉ ମରାମତିରେ କାମ ଚଳୁନି, ତେଣୁ ନୂଆ ପଲଙ୍କ ସହ ଅତିରିକ୍ତ ପଲଙ୍କ ପାଇଁ ଦାବି ହେଉଛି। ଅନ୍ୟପଟରେ ନୀତି ପ୍ରଶାସକ, ଶ୍ରୀମନ୍ଦିର ପ୍ରଶାସନ ଓ ପରିଚାଳନା କମିଟି ଦାୟିତ୍ୱହୀନତାକୁ ନେଇ ପ୍ରଶ୍ନ ଉଠିଛି। ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକଙ୍କୁ ଏନେଇ ଅବଗତ କଲାପରେ ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯିବା ନେଇ ସେ ଚିରାଚରିତ ପ୍ରତିକ୍ରିୟା ରଖିଛନ୍ତି। ଯେ ନୀତି ପ୍ରଶାସକଙ୍କ ଦୃଷ୍ଟିକୁ ଯାହା ଯେତେବେଳେ ଆକର୍ଷଣ କରାଗଲା ସେତେବେଳେ ସେ କହିଲେ ଯେ ଆମେ ଖଟସେଜ ନିୟମିତ ବ୍ୟବଧାନରେ ବଦଳାଉଛୁ, କିନ୍ତୁ ଗଜରଥ ପଲଙ୍କ ଭାଙ୍ଗିଛି ଏ ତଥ୍ୟ ଆମ ପାଖରେ ନାହିଁ, ଯଦି ସତ୍ୟ ହୋଇଥାଏ ତାହେଲେ ଆମେ ତାକୁ ମରାମତି କରିବୁ। ଆମେ ଏହାଦ୍ୱାରା ସରକାରଙ୍କ ପାଖରେ ନିବେଦନ କରୁଛୁ, ଦାବି ମଧ୍ୟ କରୁଛୁ ଯେ ଏଭଳି ବିଭ୍ରାନ୍ତିକର ମନ୍ତବ୍ୟ ଦେଇଥିବା ପ୍ରଶାସକଙ୍କୁ ତୁରନ୍ତ ଅପସାରଣ କରାଯାଇ ଶ୍ରୀଜଗନ୍ନାଥଙ୍କର ନୀତି ନିର୍ଦ୍ଧାରଣ କୌଣସି ତ୍ରୁଟି ବିଚ୍ୟୁତିକୁ ସାମାନ୍ୟତମ ସହନଶୀଳରେ ଗ୍ରହଣ କରନା ଯାଉ। ଜୟ ଶ୍ରୀଜଗନ୍ନାଥ। ଆମେ ସେଟାକୁ ମନ୍ଦିର ପ୍ରଶାସନ ସାଙ୍ଗରେ ଡିସ୍କସନ କରୁଛୁ, ଅତି ଶୀଘ୍ର ତାର ବି ସମାଧାନ ନୂଆ ସେଟ୍ କିଛି କରାଯିବ କି ଯଦି ଆବଶ୍ୟକ ପଡ଼ିବ ସାର୍, ସେଟା ଆମେ ଡିସ୍କସନ କଲା ପରେ। ଶ୍ରୀମନ୍ଦିର ବାହାରକୁ ଚକାଚକ ପାଇଁ ଯୋଜନା ହେଉଥିବା ବେଳେ ଭିତରେ ମହାପ୍ରଭୁଙ୍କ ଶୟନ ପଲଙ୍କକୁ ଗୁରୁତ୍ୱ ନ ଦେବା ପ୍ରଶାସନର ଦୁର୍ବଳତା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନ ଓ ଗଣେଶଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।